ତମ ପାଖରେ ଯେତେଟା ମୋବାଇଲ୍ ନମ୍ବର ଅଛି ପର୍ ମୋବାଇଲ୍ ନମ୍ବର ପିଛା 200 ଟଙ୍କା ଫ୍ରିରେ ୱିଥାଉଟ୍ ଇନଭେଷ୍ଟମେଣ୍ଟରେ ମିଳିଯିବ। କେମିତି ମିଳିବ ଦେଖ, କିଛି ପିଲା କ'ଣ କରନ୍ତି ନା ଡାଇରେକ୍ଟ କିଛି ନ ବୁଝି ଭିଡ଼ିଓ ଫାଷ୍ଟ ଲାଷ୍ଟ ନ ଦେଖିକି ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତି, ସବୁକିଛି କରନ୍ତି, ଲାଷ୍ଟରୁ ଜାଣିପାରନ୍ତି ନାହିଁ। ତ ମୁଁ ରିକ୍ୱେଷ୍ଟ କରି କହୁଛି ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବ, ନହେଲେ କିଛି ବି ଜାଣିପାରିବ ନାହିଁ। ତ ଫାଷ୍ଟ କରି ମୁଁ ୱିଡ୍ରୋକୁ ଦେଖେଇବି। ୱିଡ୍ରୋ ରେକର୍ଡ଼ ଉପରେ କ୍ଲିକ୍ କରିଛି। ମୁଁ 100 ଟଙ୍କା ମଧ୍ୟ ୱିଡ୍ରୋ କରିଥିଲି। ୱିଡ୍ରୋ ମଧ୍ୟ ସକ୍ସେସ୍ ହେଇଛି। କିଛି ବି ଏଥିରେ ଇନଭେଷ୍ଟ ମଧ୍ୟ କରିନି, ଟଙ୍କାଟେ ବି ଇନଭେଷ୍ଟ ମଧ୍ୟ କରିନି। ତୁମେ ମଧ୍ୟ ଫ୍ରିରେ ମଧ୍ୟ ଇନକମ୍ ମଧ୍ୟ କରିପାରିବ। ତ କେମିତି ଇନକମ୍ କରିବ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆଉ ଗୋଟେ କଥା, ଯଦି ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ନିହାତି ଭାବରେ ଜଏନ୍ ହେଇଛ, କାରଣ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସବୁଠୁ ଆଗୁଆ ଅପଡ଼େଟ୍ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଥାଏ। ନିହାତି ଭାବରେ ଜଏନ୍ ହେଇଯିବ ଏବଂ କିଛି ବି ଡାଉଟ୍ ହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ସେଇଠି ମୋତେ ମଧ୍ୟ ମେସେଜ୍ କରିପାରିବ। ତ ସିମ୍ପଲ୍ କଥା, ଲିଙ୍କ୍ ମିଳିଯିବ ଭିଡ଼ିଓ ଡେସ୍କ୍ରିପ୍ସନ୍ ବକ୍ସରେ, ରେଜିଷ୍ଟ୍ରେସନ୍ ଲିଙ୍କ୍ ମିଳିଯିବ। ଫୋନ୍ ନମ୍ବର ଦେଇଦେବ, ଫୋନ୍ ନମ୍ବର ଦେଇସାରିଲା ପରେ ସେଣ୍ଡ କୋଡ଼୍ଠାରେ କ୍ଲିକ୍ କରିବ। OTP ଆସିଯିବ, OTP ଦେଇଦେବ, ପାସୱାର୍ଡ଼ ସିଲେକ୍ଟ କରିଦେବ। ପାସୱାର୍ଡ଼ ତୁମ ଇଚ୍ଛାରେ ଦେଇପାରିବ, ଯେଉଁ ପାସୱାର୍ଡ଼ ଦେଲେ ସେଇ ପାସୱାର୍ଡ଼ ଦେଇକି ଏଇଠି ତୁମକୁ ରେଜିଷ୍ଟର ନାଁ ତଳେ ଲେଖା ହେଇଥିବ ରେଜିଷ୍ଟର ନାଁ ଉପରେ କ୍ଲିକ୍ କରିବ। ତ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିକି ମୁଁ ଲଗ୍ଇନ୍ କରିକି ଫାଷ୍ଟ କରି ଦେଖାଇ ଦେଉଛି। ତ ରେଜିଷ୍ଟର କରିସାରିଲା ପରେ ହୋମ୍ ଅପସନ୍ ଥିବ, ହୋମ୍ ଅପସନ୍ରେ ଲେଖା ଥିବ 0 VIP ୟୁଜ୍ ପିରିୟଡ଼ 20 ଡେଜ୍, ମାନେ ତୁମକୁ ପ୍ରତିଦିନ 20 ଟଙ୍କା ମିଳିବ। 20 ଦିନ ପର୍ଯ୍ୟନ୍ତ ଫ୍ରିରେ 400 ଟଙ୍କା। ସେ 400 ଟଙ୍କା ୱିଡ୍ରୋ କରିପାରିବେ କି 400 ଟଙ୍କା ୱିଡ୍ରୋ କରିପାରିବେନି ହେଲା। ଆଉ ମନେ ରଖ, କେବଳ ଥରେ ମାତ୍ର ୱିଡ୍ରୋ କରିପାରିବ ଜିରୋ ଇନଭେଷ୍ଟମେଣ୍ଟରେ ହେଲା। 200 ଟଙ୍କା ମିନିମମ୍ ତୁମେ ୱିଡ୍ରୋ ମଧ୍ୟ କରିପାରିବ। ତେଣୁ ମୁଁ ରିକ୍ୱେଷ୍ଟ କରି କହୁଛି, ପର୍ ଡେ କେମିତି ତୁମେ 20 ଟଙ୍କା ରିସିଭ୍ କରିବ ତା ମଧ୍ୟ ଫାଷ୍ଟ କରି ମୁଁ ତୁମକୁ କହିଦେଉଛି। ତ ମୁଁ ତୁମକୁ କହିଦେଇଛି, ଭିଡ଼ିଓ ଯେଉଁମାନେ ଫାଷ୍ଟ ଲାଷ୍ଟ ଦେଖିବେ ସେମାନେ 100% ଜାଣିପାରିବେ। ରେଜିଷ୍ଟ୍ରେସନ୍ କରିଦେଲା, ରେଜିଷ୍ଟ୍ରେସନ୍ କଲା ପରେ ହୋମ୍ ଅପସନ୍ ପଳାଇଯିବ, VIP ଜିରୋ, ତାପରେ କ୍ଲିକ୍ କରିବ। ତାପରେ କ୍ଲିକ୍ କରିସାରିଲା ପରେ ଡେଲି ତୁମକୁ 2ଟା ଟ୍ୟାକ୍ସ ମିଳିବ। ପର୍ ଟ୍ୟାକ୍ସରେ 10 ଟଙ୍କା, 2ଟା ଟ୍ୟାକ୍ସରେ 20 ଟଙ୍କା। ମୁଁ ତୁମକୁ କହିଦେଇଛି ଭିଡ଼ିଓ, ମୁଁ କହିଦେଇଥିଲି ତୁମକୁ ପର୍ ଡେ 20 ଟଙ୍କା ମିଳିବ। 200 ଟଙ୍କା ଥରେ କେବଳ ୱିଡ୍ରୋ କରିପାରିବ। ତୁମେ ଚାହିଁଲେ ମଧ୍ୟ 100 ଟଙ୍କା ମଧ୍ୟ ୱିଡ୍ରୋ କରିପାରିବ। 200 ଟଙ୍କା ତ ଦେଉଛି ନା, 200 ଟଙ୍କାରେ ଫାଷ୍ଟ ୱିଡ୍ରୋ ତୁମେ କରିପାରିବ। ସମସ୍ତ ମନରେ ପ୍ରଶ୍ନ ଉଠୁଥିବ ଯେ ଆମେ ଆଉ ଗୋଟେ ଥରେ 100 ଟଙ୍କା ୱିଡ୍ରୋ କଲାବେଳେ ତାପରେ 100 ଟଙ୍କା ୱିଡ୍ରୋ କରିପାରିବୁ କି ନାହିଁ। ଜିରୋ ଇନଭେଷ୍ଟମେଣ୍ଟରେ କେବଳ ଥରେ ମାତ୍ର ୱିଡ୍ରୋ କରିପାରିବ। 100 ଟଙ୍କା ୱିଡ୍ରୋ କଲେ ମଧ୍ୟ ଚଳିବ, 200 ଟଙ୍କା ୱିଡ୍ରୋ କଲେ ମଧ୍ୟ ଚଳିବ। ତ ସମସ୍ତେ ରିକ୍ୱେଷ୍ଟ କରି ମୁଁ କହୁଛି, ସମସ୍ତେ 200 ଟଙ୍କା ୱିଡ୍ରୋ କର ହେଲା। ଡେଲି ତୁମକୁ 20 ଟଙ୍କା ମିଳିଯିବ। ଆଉ 10 ଦିନ ପରେ 200 ଟଙ୍କା ହେଇଯିବ, ଆରାମସେ ମଧ୍ୟ ୱିଡ୍ରୋ କରିପାରିବ। ଆଉ ତୁମେ ଯଦି ଚାହୁଁଛ କମ୍ପାନୀ ରହିବନି, କମ୍ପାନୀ ରହିବ କି ନାହିଁ ଯଦି ତୁମେ ଡାଉଟ୍ ରହୁଛି, ତାହେଲେ 5 ଦିନ ପରେ 100 ଟଙ୍କା ମଧ୍ୟ ୱିଡ୍ରୋ କରିପାରିବ। ମିନିମମ୍ ଏଥିରେ ଲିମିଟ୍ ଅଛି, ଜିରୋ ଇନଭେଷ୍ଟମେଣ୍ଟରେ 200 ଟଙ୍କା ୱିଡ୍ରୋ କରାଯାଏ। ମୋର କଥା ହେଲା, ମୁଁ ତୁମକୁ ସବୁ ଡାଉଟ୍ ମଧ୍ୟ କ୍ଲିୟର କରିଦେଉଛି, ଯେଉଁଟାକି ତୁମକୁ କିଛି ବି ଅସୁବିଧା ହେବ ନାହିଁ। ତ ଡେଲି ଆସିବ, ଏଠି ଗ୍ରାବିଂ ଉପରେ କ୍ଲିକ୍ କର। ଗ୍ରାବିଂ ଉପରେ କ୍ଲିକ୍ କରିସାରିଲା ପରେ ଲିଙ୍କ୍ ଦେଇଥିବ ହେଲା, ଲିଙ୍କ୍ ଉପରେ କ୍ଲିକ୍ କରି ସାଙ୍ଗେ ସାଙ୍ଗେ ବ୍ୟାକ୍ କରିଦେବ। ଓକେ, ସକ୍ସେସ୍ ମଧ୍ୟ ଲେଖିବ, କାରଣ ମୁଁ ଆଜିର ପ୍ରଡ଼କ୍ଟ ମୁଁ ଅଲରେଡ଼ି କରିଦେଇଛି। ଇନ୍ ଦୁଇଥର ଗ୍ରାବିଂ ଉପରେ କ୍ଲିକ୍ କରିବ, ଲିଙ୍କ୍ ଉପରେ କ୍ଲିକ୍ କରିବ, ବ୍ୟାକ୍ କରିଦେବ। ତୁମକୁ 2ଟା ଟାସ୍କ କମ୍ପ୍ଲିଟ୍ ହେଇଯିବ ଇନଷ୍ଟାଣ୍ଟ। ଏମିତି ପ୍ରତିଦିନ ଆସିବ, ତୁମ ଲଗ୍ଇନ୍ କରି ତୁମ ID ପାସୱାର୍ଡ଼ ଦେଇକି ଆସି ବସିଲା ପରେ ପୁଣି VIP ଜିରୋ ଉପରେ କ୍ଲିକ୍ କରିବ। VIP ଜିରୋ ଉପରେ କ୍ଲିକ୍ କରିବ। VIP ଜିରୋ ଉପରେ କ୍ଲିକ୍ କରିସାରିଲା ପରେ ଡେଲି ତୁମକୁ 20 ଟଙ୍କା ରିସିଭ୍ ହେଇଯିବ। ଯେତେବେଳେ ତୁମ ଆକାଉଣ୍ଟରେ 100 ଟଙ୍କା ହେଇଯିବ, ଆରାମସେ ମଧ୍ୟ ୱିଡ୍ରୋ କରିପାରିବ। କିନ୍ତୁ ୱିଡ୍ରୋ କେବଳ ଥରେ କରିପାରିବ, ଜିରୋ ଇନଭେଷ୍ଟମେଣ୍ଟରେ। ତ ଲିମିଟ୍ ଅଛି ୱିଡ୍ରୋ 200 ଟଙ୍କା। ତୁମେ ଚାହିଁଲେ ମଧ୍ୟ ଡାଇରେକ୍ଟ 200 ଟଙ୍କା ମଧ୍ୟ ୱିଡ୍ରୋ କରିପାରିବ। ତ ୱିଡ୍ରୋ କେମିତି କରିବ? ସିମ୍ପଲ୍ କଥା, ମି ଅପସନ୍ ଅଛି, ମି ଅପସନ୍ ଉପରେ କ୍ଲିକ୍ କରିବ। ମି ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଫାଷ୍ଟ କରି ତୁମ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବ। ଯେଉଁ ବ୍ୟାଙ୍କରେ ତୁମେ ୱିଡ୍ରୋ କରିବାକୁ ଚାହୁଁଛ, ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିସାରିଲା ପରେ ୱିଡ୍ରୋ ଉପରେ କ୍ଲିକ୍ କରିବ। ୱିଡ୍ରୋ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ସେଣ୍ଡ କୋଡ଼୍ରେ କ୍ଲିକ୍ କରିବ। ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ OTP ଆସିବ, OTP ଦେଇଦେବ। ୱିଡ୍ରୋ ତୁମେ ଯେତେ କରିବାକୁ ଚାହୁଁଛ ଦେଇକି ଆରାମସେ ୱିଡ୍ରୋ ମଧ୍ୟ କରିପାରିବ। ୱିଡ୍ରୋ କରିସାରିଲା ପରେ ମୋତେ ସ୍କ୍ରିନଶଟ୍ ସେୟାର କରିବ। ମୁଁ ତୁମର ୱିଡ୍ରୋ 100% ଘଣ୍ଟାଏ 2 ଘଣ୍ଟା ଭିତରେ ଆପ୍ରୁଭ୍ ମଧ୍ୟ ତୁମ ୱିଡ୍ରୋ କରିଦେବି। ଓକେ, ତ ବାସ୍ ଏତିକି ଥିଲା ଆଜିର ଜିରୋ ଇନଭେଷ୍ଟମେଣ୍ଟ। ତ ବହୁତ ବଢ଼ିଆ ଆପ୍ ୱେବସାଇଟ୍ର ଦେଉଛି। ନିହାତି ଭାବରେ କମେଣ୍ଟରେ ତୁମ ମତାମତ, ଏଇ ୱେବସାଇଟ୍ ତୁମକୁ କେମିତି ଲାଗୁଛି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ, ସେଥିପାଇଁ ଜୟ।